ପାଗ ଯେମିତି ହେଇଥାଉ, ଯଦି କେବେ କେଉଁଠି ମଟର ସୁପ୍ ଦେଖିଦେବା, ମୁହଁରେ ପାଣି ଆସିଯାଏ ଆଉ ଖାଇବାକୁ ଇଚ୍ଛା ହେଇଥାଏ। ଆଜି ମୁଁ ସେହି ମଟର ସୁପ୍ ମୋ ରୋଷେଇ ଘରେ ବନେଇଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଗୋଟେ କପ୍ ମଟରକୁ ଆମେ 5 ଘଣ୍ଟା ଆଗରୁ ବତୁରେଇ ରଖିଛେ। ଏବେ ତାକୁ ପ୍ରେସର କୁକରରେ ଆମେ ସିଝେଇବାକୁ ଛାଡ଼ିଦେବା। ସେଥିରେ ଗୋଟେ ଆଳୁ ଆଡ଼୍ କରିବା। ବାସ୍, ମଟରର ଟେଷ୍ଟ ପାଇଁ ଅଳ୍ପ ଲୁଣ ଦେବା। ଏବେ 2 କପ୍ ପାଣି ଆଡ଼୍ କରିବା। ଦେଖିବେ, ଯେମିତି ମଟର ଉପରେ ହିଁ ପାଣି ରହିବ। ଏବେ ଗୋଟେ ଟମାଟୋ ଆଡ଼୍ କରିଛି। ଏବେ ଆମେ ଗ୍ୟାସ୍ ଉପରେ ବସେଇ 5ରୁ 6ଟା ହୁଇସିଲ୍ ବାଜିଲା ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ମଟର ବହୁତ ଭଲ ଭାବରେ ସିଝି ଯାଇଥିବ। ଏବେ ମଟର ସୁପ୍ର ଖଟା ପାଣିକି ଆମେ ପ୍ରସ୍ତୁତ କରିବା। ଅଳ୍ପ ତେନ୍ତୁଳିରୁ ଯେଉଁଥିରୁ କି ମଞ୍ଜି ବାହାରି ପଡ଼ିଥିବ, ତାକୁ ପାଣିରେ ମିନିମମ୍ 10ରୁ 15 ମିନିଟ୍ ଖଣ୍ଡେ ବତୁରେଇ ରଖିବା। ଏବେ ଖଟା ପାଣିକୁ ସାଇଡ଼୍ କରିଦେଇକି ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କା ପାଞ୍ଚ ଛଅଟି, ତାକୁ ବହୁତ ଭଲ ଭାବରେ ଭାଜି ନେବା। ଧ୍ୟାନ ରଖିବେ, ଯେମିତି ଆମର ଭଜା ଜିରାଟି ପୋଡ଼ି ନଯାଏ କି ଗାଢ଼ ନ ହୋଇଯାଏ, ଯାହାକି ମଟର ସୁପ୍ ପାଇଁ ଆମର ନିହାତି ଦରକାର। ଭଜା ଜିରାଟି ଯାହାକି ଆମର ମଟର ସୁପ୍ର ଟେଷ୍ଟକୁ ଦୁଇଗୁଣା କରିଥାଏ। ଏବେ ତାକୁ ବହୁତ ଭଲ ଭାବରେ ଗୁଣ୍ଡ କରିକି ଆମେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ମୁଁ କେମିତି ଗୁଣ୍ଡ କରିକି ସାଇଡ଼୍ରେ ରଖିଦେଲି। ଏବେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିବା, କାକୁଡ଼ି ଗୋଟେ ଛୋଟ ଛୋଟ କରି କାଟିବା, ଗୋଟେ ଟମାଟୋକୁ ବି ଛୋଟ ଛୋଟ କରି କାଟିବା, ଧନିଆ ପତ୍ର କାଟି ନେବା ଏବଂ ଇଞ୍ଚେ ଖଣ୍ଡେ ଅଦା ଆଉ ଚାରୋଟି କଞ୍ଚା ଲଙ୍କାକୁ ବହୁତ ଭଲ ଭାବରେ ଛେଚିଦେବା। ସେଥିରେ ଅଳ୍ପ ପୋଦିନା ପତ୍ର ମଧ୍ୟ ଆଡ଼୍ କରିକି ଛେଚିବା। ଏବେ ଆମର ତେନ୍ତୁଳି ବି ବତୁରି ଯାଇଛି। ଦେଖନ୍ତୁ, ମୁଁ କେମିତି ଚକଡ଼ିଛି। ତାକୁ ଚକଡ଼ିକି ତା'ର ଯେଉଁ ଖଦା ଅଂଶଟି କାଢ଼ି ଆଣିବା। ଦେଖନ୍ତୁ, ତେନ୍ତୁଳିରୁ ମୁଁ କେମିତି ଖଦା ଅଂଶ ତିକ କାଢ଼ି ଦେଇଛି, ଯାହାକି ପାଣି ତିକ ରହିଯାଇଛି, ଯାହାକି ଆମେ ରସ କହୁଛେ। ତେନ୍ତୁଳିର ରସ କହିବା। ତେନ୍ତୁଳିର ରସଟି ଯାହାକି ଆମର ମଟର ସୁପ୍ରେ ହିଁ ୟୁଜ୍ ହେଇଥାଏ। ଏବେ ଆମେ ସେଥିରେ ଆଗରୁ ଛେଚି ରଖିଥିବା ଅଦା, କଞ୍ଚା ଲଙ୍କା ଆଉ ପୋଦିନା ପତ୍ରର ଛେଚାକୁ ସେ ତେନ୍ତୁଳି ପାଣିରେ ଆଡ଼୍ କରିବା। ଆପଣ କେତେ ରାଗ ଖାଆନ୍ତି, ଆପଣ ନିଜ ହିସାବରେ ଲଙ୍କାଟାକୁ ଦେବେ। ଯେହେତୁ ମୁଁ ଦୁଇଟି ଦେଇଛି, ତାମାନେ ଆପଣ ଦୁଇଟି ଦେବେନି, ଆପଣ ନିଜ ହିସାବରେ ଲଙ୍କା ଦେବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ବ୍ଲାକ୍ ସଲ୍ଟ, ଚାଟ୍ ମସଲାକୁ ଦେଇଦେବା ସେଥିରେ ଆମେ। ଏବେ ଆମେ ଆଗରୁ ଭାଜି ରଖିଥିବା ଜିରା ଗୁଣ୍ଡଟାକୁ ସେଥିରେ ଦେଇଦେବା। ତାକୁ ବହୁତ ଭଲ ଭାବରେ ଦେଖନ୍ତୁ ଗୋଳେଇ ଦେବା। ଏବେ ଆମର ଅଲରେଡ଼ି ରେଡ଼ି ହେଇଗଲାଣି କି ତେନ୍ତୁଳି ପାଣି। ଏବେ ଆମେ ଧନିଆ ପତ୍ରକୁ କାଟିକି ଦେଇଦେବା। ଆମର ଏବେ ପୁରା ପ୍ରସ୍ତୁତ ହେଇଗଲା ତେନ୍ତୁଳି ପାଣି। ଏବେ ଆମେ ଆଗରୁ ସିଝେଇ ରଖିଥିବା ମଟର ଆଳୁକୁ ଏବେ ଦେଖିବା। ଦେଖନ୍ତୁ, ସେ କେତେ ବହୁତ ଭଲ ଭାବରେ ବି ସିଝି ଯାଇଛି। ଭିତର ବହୁତ ଭଲ ଭାବରେ ସିଝି ଯାଇଥିବ, ଅଳ୍ପ ଅଳ୍ପ ଚୋପା ବାହାରିକି ବି ଥିବ। ଏବେ ଆମେ ସେ ଆଳୁ ଟମାଟୋକୁ କାଢ଼ି ଆଣି ଆଳୁରୁ ଚୋପା ଛାଡ଼େଇ ଚକଟି ନେବା। ଦେଖନ୍ତୁ, ପୁରା ଚକଟିବେନି, ଅଳ୍ପ ଅଳ୍ପ ଚକଟିବେ, ଯେଉଁଟାକି ଆମର ଖଣ୍ଡ ଖଣ୍ଡ ଆଳୁ ହେଇକି ଥିବ ଆଉ ଚକଡ଼ା ହେଇକି ମଧ୍ୟ ଥିବ। କେୟାରଫୁଲି କରିବେ, ଯେହେତୁ ଆଳୁଟା ଗରମ ଥାଏ, ଆମର ହାତରେ ଲାଗି ଯାଇଥାଏ। ଏବେ ଏହି ଆଳୁ ଚକଡ଼ାକୁ ଆମେ ଯେଉଁ ସିଝେଇକି ରଖିଥିବା ମଟରରେ ଆଡ଼୍ କରିବା। ଦେଖନ୍ତୁ, ଏଇ ତାକୁ ବହୁତ ଭଲ ଭାବରେ ଟିକେ ଘୋଟିଲା ଟାଇପ୍ର କରିଦେବା। ବେଶୀ ଘୋଟିବେନି, ଅଳ୍ପ ଅଳ୍ପ ଘୋଟି ତାକୁ ଗ୍ୟାସ୍ରେ ହିଁ ବସେଇକି ରଖିବେ। ଯେହେତୁ ସେଇଟା ଗରମ ରହିବ, ସୁପ୍ଟା ଗରମଟା ରହିଲେ ହିଁ ବହୁତ ଭଲ ଲାଗେ। ଫୁଟୁଥିବା ଅବସ୍ଥାରେ ହିଁ ଆମେ ଖାଇବାକୁ ଭଲ ଲାଗିବ। ଏବେ ସେଥିରୁ କିଛି କାଢ଼ି ଆଣି ସେଥିରେ ଯେଉଁ ରଖିଥିବା ଚାରୁ ପାଣି ଏଥିରେ ଆଡ଼୍ କରିଦେବା। ଆପଣ ଯେତିକି ଖଟା ଖାଇବେ, ସେଇ ହିସାବରେ ଆଡ଼୍ କରିବେ। ମୋତେ ତ ବହୁତ ଖଟା ଖାଇବା ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକ ହିଁ ଆଡ଼୍ କରିଦେଇଛି। ଏବେ କାଟି ରଖିଥିବା ପିଆଜକୁ ମଧ୍ୟ ସେଥିରେ ପକାଇଦେବା। କାକୁଡ଼ିକି ବି କାଟିକି ରଖିଥିବା, ତାକୁ ବି ପକାଇଦେବା। ଏବେ ଅଳ୍ପ ଟମାଟୋକୁ ବି ସେଥିରେ କାଟିକି ପକାଇଦେବା। ଯେହେତୁ ଆମେ ଆଗରୁ କାଟି ରଖିଛେ, ମୁଁ ପକାଇ ଦେଉଛି। ଏବେ ଧନିଆ ପତ୍ର ଦେଇଦେବା। ଜିରା ଭଜା ଯେଉଁଟା ଭାଜିକି ଆମେ ଆଗରୁ ରଖିଛେ, ସେଇଟାକୁ ମଧ୍ୟ ଦେବା। ଆପଣ ଯଦି ରାଗ ଖାଇବାକୁ ଚାହାନ୍ତି, ଏଥିରେ ରାଗ ବି ଦେଇପାରିବେ। ଏବେ ବ୍ଲାକ୍ ସଲ୍ଟ ଟିକେ ଦେଇଦେବା। ଏବେ ତାକୁ ବହୁତ ଭଲ ଭାବରେ ମିଶାଇ ଦେଇଥିବା। ଦେଖନ୍ତୁ, କେତେ ଗରମ ଅଛି, ମୁଁ ତାକୁ ମିଶାଉଛି। ଯେଉଁଟାକି ଗରମ ଥିଲେ ସୁପ୍ଟା ବହୁତ ଭଲ ଲାଗେ ଖାଇବାକୁ। ଯଦି ବର୍ଷା ପାଗ ହେଇଥାଏ ନା, ସୁପ୍ର ମଜା ତ ଦୁଇ ଗୁଣ ହେଇଯାଏ। ଦେଖନ୍ତୁ, କେତେ ବହୁତ ଭଲ ଭାବରେ ମୁଁ ମିଶାଇ ଦେଇଛି। ଏବେ ଆମର ଅଲରେଡ଼ି ରେଡ଼ି ହେଇଗଲା ମଟର ସୁପ୍। ନିଜେ ଖାଆନ୍ତୁ ଆଉ ଆପଣମାନେ ମଧ୍ୟ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ।